ଫଟୋ ଉଠେଇବେ। ଆରେ, ଅଡିଓ ଟିକେ ଦିଅ। ଆସିଲା କି ସାଉଣ୍ଡ? ଆସୁଛି? Hello, hello, hello. ପ୍ରାଣୀଙ୍କ ଆରତ ଦୁଃଖ ଅପରିମିତ, ଦେଖୁ ଦେଖୁ କେବା ସହୁ। ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଦିନେ ଏଇ ଉତ୍କଳ ଭୂଖଣ୍ଡର ଅଖ୍ୟାତ ବନଭୂଇଁରୁ ଶୁଭିଥିଲା ମାନବବାଦର ସର୍ବଶ୍ରେଷ୍ଠ ଉଚ୍ଚାରଣ। ଏଇ ମନ୍ତ୍ର ଥିଲା ଏକ ପ୍ରାଚୀନ ଭୂଖଣ୍ଡର ଉତ୍କଳର ଉଦାତ୍ତ ସ୍ୱର। ଆମେ ଗର୍ବିତ, ଆମେ ଉଲ୍ଲସିତ। ଆମ ଗହଣରେ ଆସି ପହଞ୍ଚିଛନ୍ତି ଉତ୍ତରପ୍ରଦେଶର ମାନ୍ୟବର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଜୀ। ତାଙ୍କୁ ଓଡ଼ିଶା ସରକାରଙ୍କ ତରଫରୁ, ଓଡ଼ିଶାର ଜନସାଧାରଣଙ୍କ ତରଫରୁ ଆମେ ହୃଦୟରୁ ଅଭିନନ୍ଦନ ଜଣାଉଛୁ, ଆନ୍ତରିକ ସ୍ୱାଗତ ଜଣାଉଛୁ। ତାଙ୍କର ଉପସ୍ଥିତି ଏହି ଉତ୍ସବକୁ ଆହୁରି ମହିମାମଣ୍ଡିତ କରିଛି। ଆମ ଗହଣରେ ପହଞ୍ଚିଛନ୍ତି ମାନ୍ୟବର କେନ୍ଦ୍ର ମନ୍ତ୍ରୀ ଶ୍ରୀଯୁକ୍ତ ନୀତିନ ଗଡ଼କରୀଜୀ। ଆପଣମାନେ ଦେଖିପାରୁଥିବେ ସମସ୍ତେ ଏ ଭାବବିହ୍ୱଳ ମୁହୂର୍ତ୍ତ ଏକତ୍ରିତ ହୋଇ ଆମେ ଉପଭୋଗ କରିବା ଏ ବିରଳ ମୁହୂର୍ତ୍ତ, ବହୁ ପ୍ରତୀକ୍ଷିତ ମୁହୂର୍ତ୍ତ। ଆପଣମାନେ ସମସ୍ତେ ମଞ୍ଚ ଉପରକୁ। ଆପଣମାନଙ୍କ ମଞ୍ଚରେ ଅଛନ୍ତି ଭାରତୀୟ ରାଜନୈତିକ ଆକାଶର ଉଜ୍ଜ୍ୱଳ ଜ୍ୟୋତିଷ୍କମାନେ। ଆପଣମାନେ ଦେଖିପାରୁଥିବେ ଆସାମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ହେମନ୍ତ ବିଶ୍ୱ ଶର୍ମା ମଧ୍ୟ ଆମ ଗହଣରେ ଆସି ପହଞ୍ଚି ସାରିଛନ୍ତି। ଏକ ଉଜ୍ଜ୍ୱଳ ଭୂଖଣ୍ଡ ଓଡ଼ିଶାର ଅତୀତ ଯେତିକି ଗରିମାମୟ, ତାର ଭବିଷ୍ୟତ ମଧ୍ୟ ସେତିକି ସମୃଦ୍ଧ ଏବଂ ଶକ୍ତିଶାଳୀ। କାରଣ 1936 ମସିହାରୁ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ଠାରୁ ଯେଉଁ ଯାତ୍ରା ଆରମ୍ଭ ହୋଇଛି, ଓଡ଼ିଶା ସମଗ୍ର ବିଶ୍ୱରେ ତାର ପରିଚୟ ଏବଂ ପ୍ରତିଷ୍ଠା କିଭଳି ଲାଭ କରିବ, ସେଥିପାଇଁ ଆମେ ପ୍ରତ୍ୟେକ ଓଡ଼ିଆ ସଂକଳ୍ପବଦ୍ଧ, ପ୍ରତିବଦ୍ଧତାର ସହ ସମସ୍ତେ କାର୍ଯ୍ୟ କରିବେ। ନୂତନ ମନ୍ତ୍ରୀ ପରିଷଦର ଯେଉଁ ସଦସ୍ୟମାନେ ଆଜି ଶପଥ ଗ୍ରହଣ କରିବେ, ସେମାନଙ୍କ ଆଗରେ ଅନେକ ଆହ୍ୱାନ ରହିଛି। ତଥାପି ଜନଗଣ ହେଉଛନ୍ତି ଏଇ ଯାତ୍ରାର ସବୁଠାରୁ ବଡ଼ ସହଭାଗୀ। ସେଇମାନଙ୍କର ସହଯୋଗରେ ଏକ ସମୃଦ୍ଧ ଏବଂ ବିକଶିତ ଓଡ଼ିଶା ନିର୍ମାଣ ଆମ ସମସ୍ତଙ୍କର ଲକ୍ଷ୍ୟ ଏବଂ ସଂକଳ୍ପ ହେଉ, ତାହା ହିଁ ଆଜିର ଦିନର ଆହ୍ୱାନ। ପୁଣି ଥରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ, ଅଭିନନ୍ଦନ। ସମସ୍ତଙ୍କର ପ୍ରତୀକ୍ଷା ରହିଛି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଆଗମନକୁ। ଆଉ ମାତ୍ର କିଛି ସମୟର ଅପେକ୍ଷା। 140 କୋଟି ଭାରତୀୟ ଜନସାଧାରଣ ଯାହାଙ୍କୁ ହୃଦୟରୁ ଭଲ ପାଉଛନ୍ତି, ଯାହାଙ୍କ ହାତରେ ସମର୍ପି ଦେଇଛନ୍ତି ସମଗ୍ର ଭାରତ ବର୍ଷର ଭାଗ୍ୟ ଏବଂ ଭବିଷ୍ୟତକୁ, ଯାହାଙ୍କ ଉପରେ ପ୍ରକଟ କରିଛନ୍ତି ଗଭୀର ଆସ୍ଥା, ସେ ହେଉଛନ୍ତି ଭାରତ ବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଆଗମନକୁ ଆମେ ସମସ୍ତେ ଉତ୍କଣ୍ଠାର ସହ ଅପେକ୍ଷା କରିଛେ। ଓଡ଼ିଶାବାସୀଙ୍କ ପାଇଁ ଇଏ ନିଶ୍ଚିତ ଭାବରେ ଏକ ଗର୍ବ ଏବଂ ଗୌରବର ମୁହୂର୍ତ୍ତ। ଆଜିର ଏହି ଅବସରରେ ଆମେ ସ୍ମରଣ କରିବା ଏ ଜାତିର ବରପୁତ୍ରମାନଙ୍କୁ, ଯେଉଁମାନେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନରେ ସେମାନଙ୍କର ସର୍ବଗରିଷ୍ଠ ଭୂମିକା ନିଭାଇଥିଲେ। ସ୍ମରଣ କରିବା ଉତ୍କଳ ଗୌରବ ମଧୁସୂଦନ ଦାସଙ୍କୁ, ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କୁ, ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓଙ୍କୁ, କୃଷ୍ଣଚନ୍ଦ୍ର ଗଜପତି ପାରଳା ମହାରାଜାଙ୍କୁ, ରାଜା ରାମଚନ୍ଦ୍ର ମର୍ଦ୍ଦରାଜ ଦେଓଙ୍କୁ, ପୁଣି ବ୍ୟାସକବି ଫକୀର ମୋହନଙ୍କୁ, ସ୍ୱଭାବ କବି ଗଙ୍ଗାଧରଙ୍କୁ। ଓଡ଼ିଶାର ବରପୁତ୍ରମାନେ ଯେଉଁମାନେ ବହୁ ତ୍ୟାଗ ସଂଗ୍ରାମ ପରେ ଏ ଜାତିର ଉତ୍ତର ପୁରୁଷଙ୍କ ହାତରେ ସମର୍ପି ଦେଇଛନ୍ତି ଏକ ବିଶାଳ ଐତିହ୍ୟ ମଣ୍ଡିତ ସମୃଦ୍ଧ ଓଡ଼ିଶା, ସେଇ ବରପୁତ୍ରମାନଙ୍କର ଶ୍ରୀଚରଣରେ ଏ ଜାତି, କୃତଜ୍ଞ ଜାତି ଆଜି କୋଟି କୋଟି ପ୍ରଣାମ କରୁଛି, ସେମାନଙ୍କ ନିକଟରେ ପ୍ରଣିପାତ କରୁଛି ଏବଂ ସେଇମାନଙ୍କର ଆଶୀର୍ବାଦ ନେଇ ଓଡ଼ିଶା ଆଗକୁ ବଢ଼ୁ, ତାହା ହିଁ ଆମ ସମସ୍ତଙ୍କର ଲକ୍ଷ୍ୟ ଏବଂ ସଂକଳ୍ପ ହେଉ। ଆସୁନି ନେ। Hello, hello. Hello, hello. Hello, hello. ଦୟାକରି ସମସ୍ତେ ନିଜ ନିଜ ଆସନରେ ଉପସ୍ଥିତ ରୁହନ୍ତୁ। ହ୍ୟାଲୋ, ନିରବତା ହ୍ୟାଲୋ, ଅବଲମ୍ବନ କରନ୍ତୁ। ହ୍ୟାଲୋ, ଶୃଙ୍ଖଳାର ହ୍ୟାଲୋ। ସହ ଅପେକ୍ଷା ରଖନ୍ତୁ। ଆନୁଷ୍ଠାନିକ ଭାବରେ ଆମର ଶପଥ ଗ୍ରହଣ ଉତ୍ସବ ଆଉ କିଛି ସମୟ ମଧ୍ୟରେ ଆରମ୍ଭ ହେବ। ହ୍ୟାଲୋ, ମନେ ପକାଇ ଦେଉଛି, ହ୍ୟାଲୋ। ପ୍ରାରମ୍ଭରେ ଓଡ଼ିଶାର ମହାମାନ୍ୟ ରାଜ୍ୟପାଳଙ୍କର ଆଗମନରେ ଜାତୀୟ ସଙ୍ଗୀତ ବାଦନ କରାଯିବ। ସେ ସମୟରେ ଆପଣମାନେ ଦଣ୍ଡାୟମାନ ହେବେ। ପରେ ହ୍ୟାଲୋ, ପରେ ହ୍ୟାଲୋ। ଓଡ଼ିଶାର ରାଜ୍ୟ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀ ପରିବେଷଣ କରାଯିବ। ସେ ସମୟରେ ମଧ୍ୟ ଆମେ ସମସ୍ତେ ଦଣ୍ଡାୟମାନ ହୋଇ ଉତ୍କଳ ଜନନୀଙ୍କ ପ୍ରତି ଶ୍ରଦ୍ଧାସୁମନ ଅର୍ପଣ କରିବା। ଏହି ଧୁନ୍ ଗୁଡ଼ିକୁ ଆପଣମାନଙ୍କ ସମ୍ମୁଖରେ ପରିବେଷଣ କରିବେ ଓଡ଼ିଶା ଷ୍ଟେଟ୍ ପୋଲିସ ବ୍ରାସ୍ ବ୍ୟାଣ୍ଡ, ଯେଉଁମାନେ ସମସ୍ତ ସାମ୍ବତ୍ସରିକ ଉତ୍ସବରେ ଆଜି ପର୍ଯ୍ୟନ୍ତ ଏହି ଚମତ୍କାର ବାଦ୍ୟ ପରିବେଷଣ କରିଆସିଛନ୍ତି। ମଞ୍ଚର ଦକ୍ଷିଣ ପାର୍ଶ୍ୱରେ ମୁଁ ଆପଣମାନଙ୍କର ଦୃଷ୍ଟି ଆକର୍ଷଣ କରିବାକୁ ଚାହିଁବି ଆମର ଚମତ୍କାର ବାଦ୍ୟକାର ବୃନ୍ଦଙ୍କ ପାଇଁ। ଯେଉଁମାନେ ଆଜି ଆପଣମାନଙ୍କ ସମ୍ମୁଖରେ ଜାତୀୟ ସଙ୍ଗୀତ ବାଦନ କରିବେ ଏବଂ ବନ୍ଦେ ଉତ୍କଳ ଜନନୀର ଧୁନ୍ ପରିବେଷଣ କରିବେ। ଆମ ଗହଣରେ ଆସି ପହଞ୍ଚିଛନ୍ତି ମାନ୍ୟବର କେନ୍ଦ୍ର ଗୃହମନ୍ତ୍ରୀ ଶ୍ରୀଯୁକ୍ତ ଏଇଟା final Amit Shahaji. ତାଙ୍କୁ ଓଡ଼ିଶାର ଜନସାଧାରଣଙ୍କ ତରଫରୁ ଆମେ ପ୍ରଣାମ ଜଣାଉଛୁ, କୃତଜ୍ଞତା ଜଣାଉଛୁ ଏବଂ ତାଙ୍କୁ ଆଜି ଏ କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଉଛୁ। ଓଡ଼ିଶାର ଜନସାଧାରଣ ତାଙ୍କୁ ଅଭୂତପୂର୍ବ ଭଲ ପାଇବା ଦେଇଛନ୍ତି। ଆଜିର ଏ ମଞ୍ଚରେ ତାଙ୍କର ଉପସ୍ଥିତି ଏ ମଞ୍ଚର ସୌନ୍ଦର୍ଯ୍ୟ ବୃଦ୍ଧି କରିଛି, ଗରିମା ବୃଦ୍ଧି କରିଛି। ତାଙ୍କୁ ଓଡ଼ିଶାବାସୀଙ୍କ ତରଫରୁ ବହୁତ ବହୁତ ସ୍ୱାଗତ ଜଣାଉଛୁ। ହଁ ହଁ, ଆରେ ମୁଖ୍ୟମନ୍ତ୍ରୀ କୁଆଡ଼େ ଯାଉଛନ୍ତି? ସୌମେନ୍ଦ୍ରକୁ କହିଲ ମୁଖ୍ୟ ସଜ୍ଜନ ମଣ୍ଡଳୀ, ଆପଣମାନେ ସମସ୍ତେ ଜୁନ୍ 7 ତାରିଖ ସନ୍ଧ୍ୟାରେ ନବନିର୍ବାଚିତ ସଂସଦୀୟ ଦଳର ବୈଠକରେ ନିଶ୍ଚୟ ଶୁଣିଥିବେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଭାବବିହ୍ୱଳ ବକ୍ତବ୍ୟ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ତାଙ୍କର ଉଦ୍ବୋଧନରେ କହିଥିଲେ, ଏମିତି ତ ଈଶ୍ୱରଙ୍କର ଅନେକ ରୂପ ଅଛି, କିନ୍ତୁ ଯେତେବେଳେ ବି ମୁଁ ମହାପ୍ରଭୁ ଜଗନ୍ନାଥଙ୍କୁ ସ୍ମରଣ କରେ ମୋତେ ଅନୁଭବ ହୁଏ ସେ ହେଉଛନ୍ତି ଗରିବଙ୍କର ଦେବତା। ବାସ୍ତବିକ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଏ ବକ୍ତବ୍ୟ ଶୁଣିବା ମାତ୍ରେ ପ୍ରତ୍ୟେକ ଓଡ଼ିଆର ଲୋମ ଟାଙ୍କୁରି ଉଠିଛି, ଦେହରେ ଶିହରଣ ସୃଷ୍ଟି ହୋଇଛି। ମହାପ୍ରଭୁଙ୍କ ପ୍ରତି ପ୍ରଧାନମନ୍ତ୍ରୀଙ୍କର ଭକ୍ତି, ଆସ୍ଥା, ବିଶ୍ୱାସ ଏବଂ ସମର୍ପଣର ପଟାନ୍ତର ନାହିଁ। ଆଉ ଏଇ ପଦିଏ କଥାରେ ମାନ୍ୟବର ପ୍ରଧାନମନ୍ତ୍ରୀ ପ୍ରତ୍ୟେକ ଓଡ଼ିଆଙ୍କ ହୃଦୟର ଅଧୀଶ୍ୱର ପାଲଟି ଯାଇଛନ୍ତି। ଜଗତର ନାଥ ଜଗନ୍ନାଥ, ଯିଏ ଓଡ଼ିଆ ଜାତିର ଆରାଧ୍ୟ ଦେବତା, ମହାପ୍ରଭୁଙ୍କୁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଅନ୍ତଃକରଣରେ ଏତେ ଆବେଗ, ଏତେ ଭକ୍ତି, ସମର୍ପଣ, ତାହା ଅକଳ୍ପନୀୟ, ତାହା ଆମ ସମସ୍ତଙ୍କୁ ଅଭିଭୂତ କରେ। ସଜ୍ଜନ ମଣ୍ଡଳୀ, ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ଦାରୁଦେବତା, ଗଣଦେବତା, ରାଷ୍ଟ୍ରଦେବତା, ବିଶ୍ୱଦେବତା। ସେ ହେଉଛନ୍ତି ଓଡ଼ିଆ ଜାତିର ବିଶ୍ୱ ପରିଚୟ, ଭାଗ୍ୟ ବିଧାତା, ସର୍ବମୟ କର୍ତ୍ତା। ଓଡ଼ିଶାର ମାଟି, ପାଣି, ପବନ, ଜୀବନଚର୍ଯ୍ୟା ଓ ଲୋକବିଶ୍ୱାସର ଏକୀକୃତ ସାରସ୍ୱତ ଚିରନ୍ତନ ସତ୍ତା। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ପ୍ରତ୍ୟେକ ଓଡ଼ିଆର ସାଥୀ, ସାରାଥୀ ଏବଂ ଆରାଧ୍ୟ ମଧ୍ୟ। ଓଡ଼ିଆ ଜାତି ଜଗନ୍ନାଥଙ୍କୁ ବାଦ ଦେଇ କେବେ କିଛି ପରିକଳ୍ପନା କରିପାରିନି। ସେ ପ୍ରତ୍ୟେକ ଓଡ଼ିଆଙ୍କର ପରିବାରର ମୁରବୀ ଭଳି ଏବଂ ଓଡ଼ିଆମାନେ ତାଙ୍କୁ ନିଜ ପରିବାରର ସର୍ବମୟ କର୍ତ୍ତା ଭାବରେ ବିବେଚନା କରନ୍ତି। ଏବେ ବି ଆମ ଘରେ ବିବାହଟିଏ କିମ୍ବା ଶୁଭ କାର୍ଯ୍ୟଟିଏ ହେଲେ ପ୍ରଥମ ନିମନ୍ତ୍ରଣ ଯାଏ ମହାପ୍ରଭୁ ଜଗନ୍ନାଥଙ୍କ ପାଖକୁ। ପୁଣି ଥରେ ଏକ ସୁନ୍ଦର ମୁହୂର୍ତ୍ତକୁ ଆମେ ସମସ୍ତେ ଦେଖିପାରୁଛେ। ଆମ ଗହଣରେ ଆସି ପହଞ୍ଚିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ବର୍ତ୍ତମାନ ମାନ୍ୟବର ବିଧାୟକ। ତାଙ୍କୁ ସ୍ୱାଗତ ଜଣାଇଛନ୍ତି ମଞ୍ଚରେ ଅତିଥିବୃନ୍ଦ। ଦୟାକରି ସମସ୍ତେ ନିରବତା ରକ୍ଷା କରିବା ପାଇଁ ଆମର ବିନମ୍ର ନିବେଦନ। ସମସ୍ତେ ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ। ଆମ ଗହଣରେ ଆସି ବରେଣ୍ୟ ଅତିଥିମାନେ ପହଞ୍ଚି ସାରିଛନ୍ତି, ମଞ୍ଚ ମହିମାମଣ୍ଡିତ ହୋଇସାରିଛି। ସମସ୍ତଙ୍କର ଅପେକ୍ଷା ରହିଛି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଆଗମନକୁ। ମୁଁ ଆପଣମାନଙ୍କୁ କହୁଥିଲି ଉତ୍କଳର ଆରାଧ୍ୟ ଦେବତା ମହାପ୍ରଭୁ ଜଗନ୍ନାଥଙ୍କ ସମ୍ପର୍କରେ। ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ଆମ ପରିବାରର ମୁରବୀ। ପ୍ରତ୍ୟେକ ଶୁଭ କାର୍ଯ୍ୟରେ ତାଙ୍କୁ ଲୋଡ଼ାଯାଏ ଏବଂ ଯେଉଁଠି ଶୁଣାଯାଇଛି ପୁଅ ଝିଅଙ୍କର ଜାତକ ପଡ଼େନି, ସେଠି ସର୍ବମଙ୍ଗଳ ଜଗନ୍ନାଥରେ ବିବାହ ଅନୁଷ୍ଠିତ ହୁଏ ଆମ ସଂସ୍କୃତିରେ, ଆମ ପରମ୍ପରାରେ। ତେଣୁ ଆଜି ମଧ୍ୟ ଏଇ ନୂତନ ମନ୍ତ୍ରିମଣ୍ଡଳର ଶପଥ ଗ୍ରହଣ ପୂର୍ବରୁ ମହାପ୍ରଭୁଙ୍କ ପାଖକୁ ପ୍ରଥମ ନିମନ୍ତ୍ରଣ ଯାଇଛି। ମହାପ୍ରଭୁଙ୍କର ଦର୍ଶନ କରି ତାଙ୍କରି ନିକଟରେ ସମର୍ପି ଦେଇଛନ୍ତି ନବନିର୍ବାଚିତ ସଦସ୍ୟବୃନ୍ଦ। ଆଉ ସେ ହେଉଛନ୍ତି ଭକ୍ତର ଭଗବାନ। ଭକ୍ତକୁ ମଧ୍ୟ ମହାପ୍ରଭୁ କେବେ ହତାଶ କରିନାହାନ୍ତି। ଆମ ଗହଣରେ ଆସି ପହଞ୍ଚିଛନ୍ତି ମାନ୍ୟବର କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ରାଜନାଥ ସିଂଜୀ। ତାଙ୍କୁ ଆମେ ସାଦର ସ୍ୱାଗତ ଜଣାଉଛୁ। ଏ କାର୍ଯ୍ୟକ୍ରମର ସିଧା ପ୍ରସାରଣ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ଜରିଆରେ କରାଯାଉଛି, ଯାହାକୁ କେବଳ ଓଡ଼ିଶାର ଜନସାଧାରଣ ନୁହେଁ, ସାରା ଭାରତ ବର୍ଷରେ ଓଡ଼ିଶାକୁ ଭଲ ପାଉଥିବା ସମସ୍ତେ ପ୍ରତ୍ୟକ୍ଷ କରୁଛନ୍ତି। ସମସ୍ତେ ଏଇ ଆନନ୍ଦର ମୁହୂର୍ତ୍ତରେ ସହଭାଗୀ ହୋଇଛନ୍ତି। ମହାପ୍ରଭୁଙ୍କର ପ୍ରତୀକ ଏକ ସୁନ୍ଦର ଟାହିଆ ପ୍ରଦର୍ଶିତ ହେଉଛି ଏବଂ ମଞ୍ଚରୁ ମଧ୍ୟ ଆମେ ଦେଖିପାରୁଛୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସେଇ ବିଶ୍ୱ ଦୃଷ୍ଟି, ସମଦୃଷ୍ଟି। ତାଙ୍କ ନିକଟରେ ଭକ୍ତ ଯେତେବେଳେ ବି ମହାପ୍ରଭୁଙ୍କ ନିକଟରେ ଭକ୍ତ ଆକୁଳ ପ୍ରାର୍ଥନା କରିଛି, ସେତେବେଳେ ମହାପ୍ରଭୁ ଓହ୍ଲାଇ ଆସିଛନ୍ତି ରତ୍ନ ସିଂହାସନରୁ, ପୋଛି ଦେଇଛନ୍ତି ଆଖିର ଲୁହ। ସେ ଭକ୍ତର ଭଗବାନ, ସେ ଦୁଃଖୀର ଆର୍ତ୍ରୀ ତାଙ୍କରି ଶ୍ରୀଚରଣରେ ସମର୍ପଣ କରି ଭକ୍ତ ନିଜକୁ ଭାଗ୍ୟବାନ ମନେ କରିଛି ଏବଂ ତାଙ୍କରି ଶରଣାପନ୍ନ ହୋଇଛି। ସେଇ ମହାପ୍ରଭୁଙ୍କ ପାଇଁ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଭାଷାରେ, ନଅଟକେ କର୍ମ ନେତାର ଅଭାବେ, ଧର୍ମ ନାବ ଚଳେ ଧର୍ମର ପ୍ରଭାବେ, ବିଶେଷେ ଉତ୍କଳେ ନାହିଁ ପ୍ରୟୋଜନ, ଉତ୍କଳର ନେତା ସ୍ୱୟଂ ନାରାୟଣ। ଯଥାର୍ଥରେ ଯେଉଁ ଜାତିର ଦେବତା ସ୍ୱୟଂ ଜଗନ୍ନାଥ, ନଦୀ ମହାନଦୀ, ସମୁଦ୍ର ମହୋଦଧି, ବୃକ୍ଷ କଳ୍ପବଟ, ଗିରି ମହେନ୍ଦ୍ର, ଦାଣ୍ଡ ବଡ଼ଦାଣ୍ଡ, ଏପରିକି ଶ୍ମଶାନ, ମାନବର ଅନ୍ତିମ ସ୍ଥାନ ହେଉଛି ସ୍ୱର୍ଗଦ୍ୱାର, ସେ ରାଜ୍ୟ କେବେ ପଛକୁ ଫେରିପାରେ ନା, କେବେ ପଛକୁ ଚାହିଁପାରେ ନା। ଓଡ଼ିଆ ଜାତି ଚିରକାଳ ତାର ସ୍ପର୍ଦ୍ଧା, ସମ୍ମାନ ଏବଂ ସ୍ୱାଭିମାନକୁ ବଜାୟ ରଖି ଆସିଛି। ଆଜି ସେଇ ସ୍ପର୍ଦ୍ଧା ଏବଂ ସ୍ୱାଭିମାନରେ ଆଉ ଗୋଟିଏ ଫର୍ଦ୍ଦ ଯୋଡ଼ି ହେବାକୁ ଯାଉଛି, ଯେତେବେଳେ ନବନିର୍ବାଚିତ ମନ୍ତ୍ରିମଣ୍ଡଳ ଶପଥ ଗ୍ରହଣ କରିବେ ଏବଂ ଓଡ଼ିଶାବାସୀଙ୍କର ଆଶା ଆକାଂକ୍ଷାର ପରିପୂରଣ ଦିଗରେ ପ୍ରତିବଦ୍ଧତାର ସହ କାର୍ଯ୍ୟ କରିବେ। ପୁଣି ଥରେ ଏହି ଭବ୍ୟ ସମାରୋହକୁ ଆପଣମାନଙ୍କୁ ସମସ୍ତଙ୍କୁ ଆମେ ସାଦର ସ୍ୱାଗତ ଜଣାଉଛୁ ଏବଂ ଉତ୍କଣ୍ଠାର ସହିତ ଆମେ ପ୍ରତୀକ୍ଷା ରଖିଛୁ ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ଓଡ଼ିଶାର ମାନ୍ୟବର ରାଜ୍ୟପାଳଙ୍କର ଆଗମନକୁ। ଆଉ ମାତ୍ର ଅଳ୍ପ କିଛି ସମୟର ପ୍ରତୀକ୍ଷା ପରେ ପରେ ଶପଥ ଗ୍ରହଣ କରିବେ ନବନିର୍ବାଚିତ ମନ୍ତ୍ରୀ ପରିଷଦ। ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିବେ କେନ୍ଦୁଝରର ନିର୍ବାଚିତ ପ୍ରତିନିଧି ଶ୍ରୀଯୁକ୍ତ ମୋହନ ଚରଣ ମାଝୀ। ତାଙ୍କ ସହିତ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିବେ ଅଭିଜ୍ଞ ରାଜନେତା ମାନ୍ୟବର ଶ୍ରୀଯୁକ୍ତ କନକ ବର୍ଦ୍ଧନ ସିଂଦେଓ ଏବଂ ମାନ୍ୟବର ଶ୍ରୀମତୀ ପ୍ରଭାତୀ ପରିଡ଼ା ମହୋଦୟା। ମନ୍ତ୍ରୀ ପରିଷଦର ସଦସ୍ୟମାନେ ମଧ୍ୟ ଶପଥ ଗ୍ରହଣ କରିବେ। ସେଇ ଉଜ୍ଜ୍ୱଳ ମୁହୂର୍ତ୍ତକୁ ଆମେ ସମସ୍ତେ ଅପେକ୍ଷା କରିଛୁ। ମାନ୍ୟବର ପ୍ରଧାନମନ୍ତ୍ରୀ ସଦା ସର୍ବଦା ଓଡ଼ିଆ ସଂସ୍କୃତି, ଓଡ଼ିଶାର ସାଂସ୍କୃତିକ, ସାମାଜିକ, ଆଧ୍ୟାତ୍ମିକ ଚେତନାକୁ ଭଲ ପାଇ ଆସିଛନ୍ତି ଏବଂ ତାଙ୍କର ଶ୍ରଦ୍ଧା ଏବଂ ସମ୍ମାନ ଜଣାଇଛନ୍ତି। ତେଣୁ ଆଜି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର କାରକେଡ୍ ନିକଟରେ ତାଙ୍କର ଆସିବା ରାସ୍ତାରେ ଓଡ଼ିଶା ସରକାରଙ୍କ ତରଫରୁ କିଛି ସୁଦୃଶ୍ୟ ପାରମ୍ପରିକ ସଂସ୍କୃତିର ଝଲକ ପ୍ରଦର୍ଶନ କରାଯାଉଛି, ଯେଉଁଥିରେ ରହିଛି ଓଡ଼ିଆ ଜାତିର ଜୀବନ ବେଦ, ଏ ଜାତିର ପ୍ରାତସ୍ମରଣୀୟ ଅତିବଡ଼ି ଜଗନ୍ନାଥ ଦାସଙ୍କ ରଚିତ ଶ୍ରୀମଦ୍ ଭାଗବତକୁ ନେଇ ଏକ ଚମତ୍କାର ଭାଗବତ ଟୁଙ୍ଗି। ଆପଣମାନେ ସମସ୍ତେ ଜାଣନ୍ତି, ଓଡ଼ିଆ ଭାଷା, ସାହିତ୍ୟ, ଓଡ଼ିଶାର ଧର୍ମଧାରା ଓ ଜନଜୀବନକୁ ଏହି ମହାକାବ୍ୟ ଶତାବ୍ଦୀ ଶତାବ୍ଦୀ ଧରି ପ୍ରଭାବିତ କରିଆସିଛି। ଭାଗବତ ହେଉଛି ସତ୍ୟ, ନ୍ୟାୟ, ଧର୍ମ, ଅଧର୍ମ, ରୋଗ, ଶୋକ, ସୁଖ, ଦୁଃଖ, ସକଳ ସାମାଜିକ ଚଳଣି, ପରମ୍ପରା, ସାଂସ୍କୃତିକ ଏବଂ ଲୌକିକ ଭାବଧାରାର ପ୍ରତିଫଳନ। ମନୁଷ୍ୟକୁ ଶୃଙ୍ଖଳିତ, ନୀତିପୂର୍ଣ୍ଣ ଆଚାର ବ୍ୟବହାରରେ ସଂଯମ ଏବଂ ସଠିକ୍ ମାର୍ଗଦର୍ଶନ କରାଇବା ପାଇଁ ହିଁ ଭାଗବତ ହେଉଛି ଶ୍ରେଷ୍ଠ ଗ୍ରନ୍ଥ। ଏକଦା ଓଡ଼ିଶାର ଗାଁ ଗାଁରେ ଭାଗବତ ଟୁଙ୍ଗିମାନ ପ୍ରତିଷ୍ଠା ହୋଇଥିଲା। କର୍ମକ୍ଳାନ୍ତ ଜୀବନରେ ସନ୍ଧ୍ୟା ନଇଁ ଆସିଲେ ଗ୍ରାମଦେବତୀଙ୍କ ନିକଟରେ ସନ୍ଧ୍ୟା ଆଳତି ହେଉଥିଲା ଆଉ ଭାଗବତ ଟୁଙ୍ଗିରୁ ଭାସି ଆସୁଥିଲା ସେଇ ଅମୋଘ ବାଣୀ, ପରମ ଶାସ୍ତ୍ର ଭାଗବତ ପଠନ କରୁଥିବ ନିତ୍ୟ। ସେଇ ସୁଦୃଶ୍ୟ ଭାଗବତ ଟୁଙ୍ଗିଟିଏ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର କାରକେଡ୍ ନିକଟରେ ପ୍ରଦର୍ଶନ କରାଯାଇଛି। ଆପଣମାନେ ଏଠାରୁ ଫେରିବା ସମୟରେ ନିଶ୍ଚିତ ଭାବରେ ଦେଖିପାରିବେ। ସେଇଭଳି ଓଡ଼ିଶାର କୃଷିଭିତ୍ତିକ ଏବଂ ଆମର ଧର୍ମଧାରଣାର ସର୍ବଶ୍ରେଷ୍ଠ ପ୍ରତିଫଳନ ମାର୍ଗଶିର ମାସର ମାଣବସା ଗୁରୁବାର। ତେଣୁ ଗୋଟେ ସୁନ୍ଦର ମାଣବସାର ପ୍ରତିକୃତି ମଧ୍ୟ କରାଯାଇଛି, ଯାହାକୁ ଆପଣମାନେ ଏଠାରୁ ଫେରିଲା ବେଳେ ନିଶ୍ଚିତ ଭାବରେ ଦେଖିବେ। ବରପୁତ୍ରମାନଙ୍କର ଆବକ୍ଷ ପ୍ରତିମୂର୍ତ୍ତି ଏହି ସଭାସ୍ଥଳ ନିକଟରେ ମଧ୍ୟ ସ୍ଥାପନ କରାଯାଇଛି। ଏ ଜାତିର ବରପୁତ୍ରମାନେ, ଯେଉଁମାନେ ଓଡ଼ିଆ ଅସ୍ମିତା ପାଇଁ, ଓଡ଼ିଆ ସ୍ୱାଭିମାନ ପାଇଁ ବହୁ ବର୍ଷ ସଂଗ୍ରାମ କରିଥିଲେ, ବହୁ ତ୍ୟାଗ, ସ୍ୱପ୍ନ, ସଂକଳ୍ପ ଏବଂ ସଂଗ୍ରାମ ପରେ ଏ ଜାତିର ଉତ୍ତର ପୁରୁଷଙ୍କ ହାତରେ ଏକ ଖଣ୍ଡ ବିଖଣ୍ଡିତ ରୁଧିରାକ୍ତ ସଂକୁଚିତ ଓଡ଼ିଶାକୁ ସମର୍ପି ଦେଇଯାଇଥିଲେ ସ୍ୱତନ୍ତ୍ର ଭାଷା ଭିତ୍ତିରେ ଓଡ଼ିଶା ପ୍ରଦେଶ ଭାବରେ। ସେଇ ଓଡ଼ିଶା ଆଜି ବିକାଶ ପଥରେ ଆଗେଇ ଯିବ। ଏକ ବିକଶିତ ଓଡ଼ିଶା ନିର୍ମାଣର ଲକ୍ଷ୍ୟ ଆମେ ସମସ୍ତେ ପ୍ରତ୍ୟେକ ଓଡ଼ିଆ ମିଳିମିଶି କରିବା, ତାହା ହିଁ ଆମର ଲକ୍ଷ୍ୟ ଏବଂ ସଂକଳ୍ପ ହେଉ। ଆମେ ପ୍ରତ୍ୟେକ ଓଡ଼ିଆ ପ୍ରତିବଦ୍ଧ ହୋଇ ଏଥିପାଇଁ କାର୍ଯ୍ୟ କରିବା। ଆପଣମାନଙ୍କୁ ଅନୁରୋଧ, ଦୟାକରି ଯେଉଁମାନେ ପଛରେ ଅଛନ୍ତି ସମସ୍ତେ ନିଜ ନିଜ ଆସନରେ ଉପସ୍ଥିତ ରୁହନ୍ତୁ। ଖୁବ୍ ଶୀଘ୍ର ସଭା କାର୍ଯ୍ୟ ଆରମ୍ଭ ହେବ। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଆଗମନର ସମୟ ପ୍ରାୟ ଉପନୀତ। ହ୍ୟାଲୋ। ଭାରତବର୍ଷ ହେଉଛି ପୃଥିବୀର ସର୍ବବୃହତ୍ ଗଣତାନ୍ତ୍ରିକ ରାଷ୍ଟ୍ର ଏବଂ ଏହି ଗଣତାନ୍ତ୍ରିକ ରାଷ୍ଟ୍ରର ସର୍ବବୃହତ୍ ଲିଖିତ ସମ୍ବିଧାନ। ଭାରତୀୟ ସମ୍ବିଧାନ ପ୍ରତ୍ୟେକ ନାଗରିକଙ୍କୁ ସେମାନଙ୍କର ଅଧିକାର ପ୍ରଦାନ କରିଛି, ସେମାନଙ୍କୁ ସେ ଅଧିକାର ଦେଇଛି, ସେମାନେ ନିଜର ନେତା ଚୟନ କରିବେ ଏବଂ ସେଇମାନଙ୍କ ହାତରେ ହିଁ ଦେଶର ପ୍ରଗତି ଏବଂ ସମୃଦ୍ଧିର ଚାବିକାଠିକୁ ଅର୍ପଣ କରିବେ। ତେଣୁ ଗଣତନ୍ତ୍ରରେ ଜନସାଧାରଣ ହେଉଛନ୍ତି ଶ୍ରେଷ୍ଠ ଏବଂ ଜ୍ୟେଷ୍ଠ। ସେଇମାନଙ୍କର ଇଚ୍ଛାକୁ, ସେଇମାନଙ୍କର ସ୍ୱପ୍ନକୁ ସମ୍ମାନ ଦେଇ ପ୍ରତି 5 ବର୍ଷରେ ଥରେ ଭାରତବର୍ଷରେ ନିର୍ବାଚନ ଅନୁଷ୍ଠିତ ହେଉଛି। 2024 ସାଧାରଣ ନିର୍ବାଚନରେ ଓଡ଼ିଶା ପାଇଁ ଆଜି ହେଉଛି ସବୁଠାରୁ ଗୌରବମୟ ମୁହୂର୍ତ୍ତ, ଯେତେବେଳେ ନୂତନ ସରକାର ଶପଥ ଗ୍ରହଣ କରିବାକୁ ଯାଉଛନ୍ତି। ଆଉ ଏ ସମାରୋହ ଏତେ ଗରିମାମୟ, ଏତେ ମହିମା ମଣ୍ଡିତ ହୋଇପାରିଛି କାରଣ ଏଥିରେ ଭାରତର ଯଶସ୍ୱୀ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ମହୋଦୟ ଏବଂ ଭାରତବର୍ଷର ସମସ୍ତ ଶ୍ରେଷ୍ଠ ଏବଂ ଜ୍ୟେଷ୍ଠ ନେତୃମଣ୍ଡଳୀ ଆଜି ଏଠାରେ ଉପସ୍ଥିତ ଅଛନ୍ତି। ଓଡ଼ିଶାବାସୀ ଶାନ୍ତ, ସରଳ ଏବଂ ଜୀବନକୁ ଭଲ ପାଉଥିବା ମଣିଷ। ଓଡ଼ିଶା ଏକ ଶାନ୍ତିକାମୀ ରାଜ୍ୟ। ଓଡ଼ିଶାର ଜନସାଧାରଣ ସଦା ସର୍ବଦା ଏକତା, ମୈତ୍ରୀ, ସଂହତି, ସାମ୍ୟ ତାରି ଉପରେ ହିଁ ଗୁରୁତ୍ୱ ଦେଇ ଆସିଛନ୍ତି। ଓଡ଼ିଆ ଜାତି ସବୁବେଳେ ମାନବବାଦର ଶ୍ରେଷ୍ଠ ପ୍ରଦର୍ଶନ କରିଆସିଛି। ତେଣୁ ଆମେ ଓଡ଼ିଆ ଭାବରେ ସମସ୍ତେ ଗର୍ବିତ, ସମସ୍ତେ ଗୌରବାନ୍ୱିତ, କାରଣ ଆମେ ଯେଉଁଠି ବି ଥାଉ ଆମର ଏକମାତ୍ର ଲକ୍ଷ୍ୟ ହେଉଛି ଏକ ସମୃଦ୍ଧ ଏବଂ ବିକଶିତ ଓଡ଼ିଶା ନିର୍ମାଣ। ତେଣୁ ସେହି କ୍ରମରେ ଆଜିର ଏହି ବିରଳ ଏବଂ ଗୌରବମୟ ମୁହୂର୍ତ୍ତରେ ଆପଣମାନଙ୍କର ମହାର୍ଘ୍ୟ ଉପସ୍ଥିତି ଆମକୁ ଉତ୍ସାହିତ କରିଛି। ବିଶେଷ କରି ଯେଉଁ ନେତୃବର୍ଗ ଆଜି ଶପଥ ଗ୍ରହଣ କରିବେ ସେମାନଙ୍କ ମଧ୍ୟରେ ଅଫୁରନ୍ତ ଆନନ୍ଦ, ଉତ୍ସାହ ଏବଂ ଉଦ୍ଦୀପନା ଭରି ଦେଇଛି, କାରଣ ସେମାନେ ଓଡ଼ିଶାବାସୀଙ୍କୁ ଏକ ଶାନ୍ତିପ୍ରିୟ ଓଡ଼ିଶାର ଭବିଷ୍ୟତ ନିର୍ମାଣ କରିବେ ଏବଂ ଆପଣମାନଙ୍କର ଆଶା ଆକାଂକ୍ଷାର ପରିପୂରଣ ଦିଗରେ କାର୍ଯ୍ୟ କରିବେ। ଆଉ ତା ପୂର୍ବରୁ ଆଜି ପୂର୍ବାହ୍ନରେ ନେତୃମଣ୍ଡଳୀ ଯାଇ ଭୁବନେଶ୍ୱର ବିଭିନ୍ନ ସ୍ଥାନରେ ଥିବା ଏ ଜାତିର ବରପୁତ୍ରମାନଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଛନ୍ତି, ଯେଉଁମାନେ ଏ ଜାତିର ଥିଲେ ଆଲୋକବର୍ତ୍ତିକା, ଯେଉଁମାନେ ଆମର ସ୍ପର୍ଦ୍ଧା, ସମ୍ମାନ, ସ୍ୱାଭିମାନ ପାଇଁ ସଂଗ୍ରାମ କରିଥିଲେ। ବର୍ଷେ ନୁହେଁ, 100 ବର୍ଷ ନୁହେଁ, ଦୀର୍ଘ 200ରୁ 300 ବର୍ଷର ସଂଗ୍ରାମ ପରେ ସ୍ୱତନ୍ତ୍ର ଭାଷା ଭିତ୍ତିରେ ଓଡ଼ିଶା ପ୍ରଦେଶ ଗଠନ ହୋଇଥିଲା 1936 ମସିହା ଏପ୍ରିଲ 1 ତାରିଖରେ। ସେହି ଦିନଠାରୁ ଓଡ଼ିଶାର ରାଜନୈତିକ, ସାମାଜିକ, ଅର୍ଥନୈତିକ ଅଭ୍ୟୁଦୟର ନୂତନ ଯୁଗ ଆରମ୍ଭ ହୋଇଛି। ତେଣୁ ଯେଉଁ ବରପୁତ୍ରମାନେ ଏ ଜାତିକୁ ମାର୍ଗଦର୍ଶନ କରିଛନ୍ତି, ଆଜିର ଦିନରେ ସେମାନଙ୍କୁ ଏ କୃତଜ୍ଞ ଜାତି କୋଟି କୋଟି ପ୍ରଣାମ କରୁଛି, ସମ୍ମାନ ଜଣାଉଛି ଏବଂ ସେଇମାନଙ୍କର ଆଶୀର୍ବାଦ ନେଇ, ସେଇମାନଙ୍କର ଆଶୀର୍ବାଦରୁ ପୁଣି ଥରେ ଆଗକୁ ବଢ଼ିବା ଏବଂ ନୂଆ କାର୍ଯ୍ୟ କରି ନୂତନ ଓଡ଼ିଶା, ବିକଶିତ ଓଡ଼ିଶା ନିର୍ମାଣ କରିବା ପାଇଁ ଆଗେଇ ଯିବା ପାଇଁ ପ୍ରତିବଦ୍ଧ ହେଉଛନ୍ତି। ଆପଣମାନଙ୍କୁ ସୂଚନା ଦେବାକୁ ଚାହିଁବୁ, ଆନୁଷ୍ଠାନିକ ଭାବରେ ଶପଥ ଗ୍ରହଣ ଉତ୍ସବରେ ମାନ୍ୟବର ପ୍ରଧାନମନ୍ତ୍ରୀ ଯୋଗ ଦେବେ। ମାନ୍ୟବର ରାଜ୍ୟପାଳ, ଓଡ଼ିଶାର ମାନ୍ୟବର ରାଜ୍ୟପାଳ ଶ୍ରୀଯୁକ୍ତ ରଘୁବର ଦାସ ମହୋଦୟ ଆସି ପହଞ୍ଚିବେ। ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ମାନ୍ୟବର ରାଜ୍ୟପାଳଙ୍କର ଆଗମନ ପରେ ଜାତୀୟ ସଙ୍ଗୀତ ବାଦନ କରାଯିବ ଏବଂ ତତ୍କ୍ଷଣାତ୍ ଆମର କାଳଜୟୀ ସ୍ରଷ୍ଟା କାନ୍ତକବି ଲକ୍ଷ୍ମୀକାନ୍ତଙ୍କର ସେଇ ଅମୃତ ରଚନା ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ପରିବେଷଣ କରାଯିବ। ଆପଣମାନେ ସମସ୍ତେ ଦୟାକରି ସେ ସମୟରେ ଦଣ୍ଡାୟମାନ ହେବେ। ସେହିଭଳି ଆନୁଷ୍ଠାନିକ ଭାବରେ ଉତ୍ସବର ପରିସମାପ୍ତିରେ ମଧ୍ୟ ଜାତୀୟ ସଙ୍ଗୀତ ବାଦନ କରାଯିବ। କେତେ ଉତ୍କଣ୍ଠା, କେତେ ଆଗ୍ରହ, କେତେ ଉତ୍ସାହ ଆପଣମାନଙ୍କ ଭିତରେ। ଆପଣମାନେ ବହୁ ସମୟରୁ ଆସି ଏଠାରେ ଏକତ୍ରିତ ହୋଇଛନ୍ତି। ଓଡ଼ିଶାର କୋଣ ଅନୁକୋଣରୁ ଆସିଛନ୍ତି, ଓଡ଼ିଶା ବାହାରୁ ମଧ୍ୟ ବହୁ ଅତିଥି ଯୋଗ ଦେଇଛନ୍ତି। ଆଉ ତା ସହିତ ଓଡ଼ିଶାର ବୌଦ୍ଧିକ ସାରସ୍ୱତ ଜଗତର ବହୁ ବିଶିଷ୍ଟ ବ୍ୟକ୍ତିତ୍ୱ ଏଠାରେ ଉପସ୍ଥିତ ଅଛନ୍ତି। ସେହିଭଳି ବିଭିନ୍ନ ମଠର ମଠାଧୀଶମାନେ, ସାଧୁ ସନ୍ଥମାନେ ଯୋଗ ଦେଇଛନ୍ତି। ଶ୍ରୀମାନ ଶ୍ରୀମାନ ନିର୍ବାଚିତ ମୁଖ୍ୟମନ୍ତ୍ରୀଙ୍କର ନିଯୁକ୍ତି ଆଦେଶ ପାଠ କରିବା ନିମନ୍ତେ ଶ୍ରୀମାନ ନିର୍ବାଚିତ ମୁଖ୍ୟମନ୍ତ୍ରୀଙ୍କର ନିଯୁକ୍ତି ଆଦେଶ ପାଠ କରିବା ନିମିତ୍ତ ମୁଁ ଆପଣଙ୍କର ଅନୁମତି କାମନା କରୁଛି। ମୁଁ ଶ୍ରୀ ମୋହନ ଚରଣ ମାଝୀ ଈଶ୍ୱରଙ୍କ ନାମରେ ଶପଥ କରୁଅଛି ଯେ ମୁଁ ବିଧି ଦ୍ୱାରା ପ୍ରତିଷ୍ଠିତ ଭାରତର ସମ୍ବିଧାନ ପ୍ରତି ଶ୍ରଦ୍ଧା ଓ ନିଷ୍ଠା ରଖିବି, ଭାରତର ସାର୍ବଭୌମତ୍ୱ ଓ ଅଖଣ୍ଡତା ରକ୍ଷା କରିବି, ଓଡ଼ିଶା ରାଜ୍ୟର ମୁଖ୍ୟମନ୍ତ୍ରୀ ରୂପେ ମୋର କର୍ତ୍ତବ୍ୟ ଶ୍ରଦ୍ଧା ଓ ଶୁଦ୍ଧ ଅନ୍ତଃକରଣରେ ନିର୍ବାହ କରିବି ଏବଂ ବିନା ଭୟ ବା ପକ୍ଷପାତରେ, ବିନା ଅନୁରାଗ ବା ଦେଶରେ ସବୁ ପ୍ରକାର ଲୋକଙ୍କ ପ୍ରତି ସମ୍ବିଧାନ ଓ ବିଧି ଅନୁସାରେ ନ୍ୟାୟ ପ୍ରଦାନ କରିବି। ମୁଁ ଶ୍ରୀ ମୋହନ ଚରଣ ମାଝୀ ଈଶ୍ୱରଙ୍କ ନାମରେ ଶପଥ କରୁଅଛି ଯେ, ଯେଉଁ ବିଷୟ ରାଜ୍ୟର ମୁଖ୍ୟମନ୍ତ୍ରୀ ରୂପେ ମୋର ବିଚାରକୁ ଅଣାଯିବ ବା ମୋତେ ଜ୍ଞାତ ହେବ, ତାହାକୁ ଏପରି ମୁଖ୍ୟମନ୍ତ୍ରୀ ରୂପେ ମୋର କର୍ତ୍ତବ୍ୟର ସମୁଚିତ ନିର୍ବାହ ନିମିତ୍ତ ଯେପରି ଆବଶ୍ୟକ ହେବ, ତତ୍ ଭିନ୍ନ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବେ କୌଣସି ବ୍ୟକ୍ତି ବା ବ୍ୟକ୍ତିମାନଙ୍କୁ ଜଣାଇବି ନାହିଁ ବା ପ୍ରକଟ କରିବି ନାହିଁ। ଧନ୍ୟବାଦ। ଶ୍ରୀମାନ, ମୁଁ ନିର୍ବାଚିତ ମନ୍ତ୍ରୀମାନଙ୍କର ନିଯୁକ୍ତି ଆଦେଶ ପାଠ କରିବା ନିମିତ୍ତ ମୁଁ ଆପଣଙ୍କର ଅନୁମତି କାମନା କରୁଛି। ଶ୍ରୀ ରଘୁବର ଦାସ। ଶ୍ରୀମାନ, ନିର୍ବାଚିତ ମନ୍ତ୍ରୀମାନଙ୍କର ନିଯୁକ୍ତି ଆଦେଶ ପାଠ କରିବା ନିମିତ୍ତ ମୁଁ ଆପଣଙ୍କ ଅନୁମତି କାମନା କରୁଛି। ମୁଁ ପ୍ରଥମେ ଉପମୁଖ୍ୟମନ୍ତ୍ରୀ ଶ୍ରୀ କନକ ବର୍ଦ୍ଧନ ସିଂଦେଓ। ମୁଁ କନକ ବର୍ଦ୍ଧନ ସିଂଦେଓ ଈଶ୍ୱରଙ୍କ ନାଁରେ ଶପଥ କରୁଅଛି ଯେ, ମୁଁ ବିଧି ଦ୍ୱାରା ପ୍ରତିଷ୍ଠିତ ଭାରତର ସମ୍ବିଧାନ ପ୍ରତି ଶ୍ରଦ୍ଧା ଓ ନିଷ୍ଠା ରଖିବି, ଭାରତର ସାର୍ବଭୌମତ୍ୱ ଅଖଣ୍ଡତା ରକ୍ଷା କରିବି, ଓଡ଼ିଶା ରାଜ୍ୟର ଉପମୁଖ୍ୟମନ୍ତ୍ରୀ ରୂପେ ମୋର କର୍ତ୍ତବ୍ୟ ଶ୍ରଦ୍ଧା ଓ ଶୁଦ୍ଧ ଅନ୍ତଃକରଣରେ ନିର୍ବାହ କରିବି ଏବଂ ବିନା ଭୟ ବା ପକ୍ଷପାତରେ, ବିନା ଅନୁରାଗ ବା ଦ୍ୱେଷରେ ସବୁ ପ୍ରକାର ଲୋକଙ୍କ ପ୍ରତି ସମ୍ବିଧାନ ଓ ବିଧି ଅନୁସାର ନ୍ୟାୟ କରିବି। ମୁଁ କନକ ବର୍ଦ୍ଧନ ସିଂଦେଓ ଈଶ୍ୱରଙ୍କ ନାଁରେ ଶପଥ କରୁଛି ଯେ, ଯେଉଁ ବିଷୟ ରାଜ୍ୟର ଉପମୁଖ୍ୟମନ୍ତ୍ରୀ ରୂପେ ମୋର ବିଚାରକୁ ଅଣାଯିବ ବା ମୋତେ ଜ୍ଞାତ ହେବ, ତାହାକୁ ଏପରି ମନ୍ତ୍ରୀ ରୂପେ ମୋର କର୍ତ୍ତବ୍ୟର ସମୁଚିତ ନିର୍ଭୟ ନିମିତ୍ତ ଯେପରି ଆବଶ୍ୟକ ହେବ, ତା ତଥ୍ୟ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବେ କୌଣସି ବ୍ୟକ୍ତି ବା ବ୍ୟକ୍ତିମାନଙ୍କୁ ଜଣାଇବି ନାହିଁ ବା ପ୍ରକଟ କରିବି ନାହିଁ। ଶ୍ରୀମତୀ ପ୍ରଭାତୀ ପରିଡ଼ା। ମୁଁ ଶ୍ରୀମନ୍ତୀ ପ୍ରଭାତୀ ପରିଡ଼ା ଈଶ୍ୱରଙ୍କ ନାମରେ ଶପଥ ବିଧି ଦ୍ୱାରା ପ୍ରତିଷ୍ଠିତ ଭାରତର ସମ୍ବିଧାନ ପ୍ରତି ଶ୍ରଦ୍ଧା ଓ ନିଷ୍ଠା ରଖିବି, ଭାରତର ସାର୍ବଭୌମତ୍ୱ ଓ ଅଖଣ୍ଡତା ରକ୍ଷା କରିବି, ଓଡ଼ିଶା ରାଜ୍ୟର ଉପମୁଖ୍ୟମନ୍ତ୍ରୀ ରୂପେ ମୋର କର୍ତ୍ତବ୍ୟ ଶ୍ରଦ୍ଧା ଓ ଶୁଦ୍ଧ ଅନ୍ତଃକରଣରେ ନିର୍ବାହ କରିବି ଏବଂ ବିନା ଭୟ ବା ପକ୍ଷପାତରେ, ବିନା ଅନୁରାଗ ବା ଦ୍ୱେଷରେ ସବୁ ପ୍ରକାର ଲୋକଙ୍କ ପ୍ରତି ସମ୍ବିଧାନ ଓ ବିଧି ଅନୁସାରେ ନ୍ୟାୟ କରିବି। ମୁଁ ଶ୍ରୀମତୀ ପ୍ରଭାତୀ ପରିଡ଼ା ଈଶ୍ୱରଙ୍କ ନାମରେ ଶପଥ କରୁଅଛି ଯେ ଯେଉଁ ବିଷୟ ରାଜ୍ୟର ଉପମୁଖ୍ୟମନ୍ତ୍ରୀ ରୂପେ ମୋର ବିଚାରକୁ ଅଣାଯିବ ବା ମୋତେ ଜ୍ଞାତ ହେବ, ତାହାକୁ ଏପରି ଉପମୁଖ୍ୟମନ୍ତ୍ରୀ ରୂପେ ମୋର କର୍ତ୍ତବ୍ୟର ସମୁଚିତ ନିର୍ବାହ ନିମିତ୍ତ ଯେପରି ଆବଶ୍ୟକ ହେବ, ତତ୍ ଭିନ୍ନ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବେ କୌଣସି ବ୍ୟକ୍ତି ବା ବ୍ୟକ୍ତିମାନଙ୍କୁ ଜଣାଇବି ନାହିଁ ବା ପ୍ରକଟ କରିବି ନାହିଁ। କ୍ୟାବିନେଟ୍ ମନ୍ତ୍ରୀ ଶ୍ରୀ ସୁରେଶ ପୂଜାରୀ। ମୁଁ ଶ୍ରୀ ସୁରେଶ ପୂଜାରୀ ଈଶ୍ୱରଙ୍କ ନାମରେ ଶପଥ କରୁଛି ଯେ ମୁଁ ବିଧି ଦ୍ୱାରା ପ୍ରତିଷ୍ଠିତ ଭାରତର ସମ୍ବିଧାନ ପ୍ରତି ଶ୍ରଦ୍ଧା ଓ ନିଷ୍ଠା ରଖିବି, ଭାରତର ସାର୍ବଭୌମତ୍ୱ ଏବଂ ଅଖଣ୍ଡତା ରକ୍ଷା କରିବି। ଓଡ଼ିଶା ରାଜ୍ୟର ମନ୍ତ୍ରୀ ରୂପେ ମୋର କର୍ତ୍ତବ୍ୟ ଶ୍ରଦ୍ଧା ଏବଂ ଶୁଦ୍ଧ ଅନ୍ତଃକରଣରେ ନିର୍ବାହ କରିବି ଏବଂ ବିନା ଭୟ ବା ବିନା ପକ୍ଷପାତରେ, ବିନା ଅନୁରାଗରେ ବା ଦ୍ୱେଷରେ ସବୁ ପ୍ରକାର ଲୋକଙ୍କ ପ୍ରତି ସମ୍ବିଧାନ ଓ ବିଧି ଅନୁସାରେ ନ୍ୟାୟ କରିବି। ମୁଁ ଶ୍ରୀ ସୁରେଶ ପୂଜାରୀ ଈଶ୍ୱରଙ୍କ ନାଁରେ ଶପଥ କରୁଛି ଯେ ଯେଉଁ ବିଷୟ ରାଜ୍ୟର ମନ୍ତ୍ରୀ ରୂପେ ମୋର ବିଚାରକୁ ଅଣାଯିବ ବା ମୋତେ ଜ୍ଞାତ ହେବ, ତାହାକୁ ଏପରି ମନ୍ତ୍ରୀ ରୂପେ ମୋର କର୍ତ୍ତବ୍ୟ ସମୁଚିତ ନିର୍ବାହ ନିମିତ୍ତ ଯେତିକି ଯେପରି ଆବଶ୍ୟକ ହେବ, ତଦ୍ ଭିନ୍ନ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ କୌଣସି ବ୍ୟକ୍ତି ବା ବ୍ୟକ୍ତିମାନଙ୍କୁ ଜଣାଇବି ନାହିଁ ବା ପ୍ରକଟ କରିବି ନାହିଁ। ଶ୍ରୀ ରବି ନାରାୟଣ ନାୟକ। ମୁଁ ଶ୍ରୀ ରବିନାରାୟଣ ନାୟକ ଈଶ୍ୱରଙ୍କ ନାମରେ ଶପଥ କରୁଅଛି ଯେ ମୁଁ ବିଧି ଦ୍ୱାରା ପ୍ରତିଷ୍ଠିତ ଭାରତର ସମ୍ବିଧାନ ପ୍ରତି ଶ୍ରଦ୍ଧା ଓ ନିଷ୍ଠା ରଖିବି, ଭାରତର ସାର୍ବଭୌମତ୍ୱ ଓ ଅଖଣ୍ଡତା ରକ୍ଷା କରିବି। ଓଡ଼ିଶା ରାଜ୍ୟର ମନ୍ତ୍ରୀ ରୂପେ ମୋର କର୍ତ୍ତବ୍ୟ ଶ୍ରଦ୍ଧା ଓ ଶୁଦ୍ଧ ଅନ୍ତଃକରଣରେ ନିର୍ବାହ କରିବି ଏବଂ ବିନା ଭୟ ବା ପକ୍ଷପାତରେ, ବିନା ଅନୁରାଗ ବା ଦେଶରେ ସବୁ ପ୍ରକାର ଲୋକଙ୍କ ପ୍ରତି ସମ୍ବିଧାନ ଓ ବିଧି ଅନୁସାରେ ନ୍ୟାୟ କରିବି। ମୁଁ ଶ୍ରୀ ରବିନାରାୟଣ ନାୟକ ଈଶ୍ୱରଙ୍କ ନାମରେ ଶପଥ କରୁଅଛି ଯେ ଯେଉଁ ବିଷୟ ରାଜ୍ୟର ମନ୍ତ୍ରୀ ରୂପେ ମୋର ବିଚାରକୁ ଅଣାଯିବ ବା ମୋତେ ଜ୍ଞାତ ହେବ, ତାହାକୁ ଏପରି ମନ୍ତ୍ରୀ ରୂପେ ମୋର କର୍ତ୍ତବ୍ୟର ସମୁଚିତ ନିର୍ବାହ ନିମିତ୍ତ ଯେପରି ଆବଶ୍ୟକ ହେବ, ତତ୍ ଭିନ୍ନ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବେ କୌଣସି ବ୍ୟକ୍ତି ବା ବ୍ୟକ୍ତିମାନଙ୍କୁ ଜଣାଇବି ନାହିଁ ବା ପ୍ରକଟ କରିବି ନାହିଁ। ଶ୍ରୀ ନିତ୍ୟାନନ୍ଦ ଗଣ୍ଡ। ମୁଁ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ ଈଶ୍ୱରଙ୍କ ନାମରେ ଶପଥ କରୁଅଛି ଯେ ମୁଁ ବିଧି ଦ୍ୱାରା ପ୍ରତିଷ୍ଠିତ ଭାରତର ସମ୍ବିଧାନ ପ୍ରତି ଶ୍ରଦ୍ଧା ନିଷ୍ଠା ରଖିବି, ଭାରତର ସାର୍ବଭୌମତ୍ୱ ଓ ଅଖଣ୍ଡତା ରକ୍ଷା କରିବି। ଓଡ଼ିଶା ରାଜ୍ୟର ମନ୍ତ୍ରୀ ରୂପେ ମୋର କର୍ତ୍ତବ୍ୟ ଶ୍ରଦ୍ଧା ଓ ଶୁଦ୍ଧ ଅନ୍ତଃକରଣରେ ନିର୍ବାହ କରିବି ଏବଂ ବିନା ଭୟ ବା ପକ୍ଷପାତରେ, ବିନା ଅନୁରାଗ ବା ଦେଶରେ ସବୁ ପ୍ରକାର ଲୋକଙ୍କ ପ୍ରତି ସମ୍ବିଧାନ ଓ ବିଧି ଅନୁସାରେ ନ୍ୟାୟ କରିବି। ମୁଁ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ ଈଶ୍ୱରଙ୍କ ନାମରେ ଶପଥ କରୁଅଛି ଯେ ଯେଉଁ ବିଷୟ ରାଜ୍ୟର ମନ୍ତ୍ରୀ ରୂପେ ମୋର ବିଚାରକୁ ଅଣାଯିବ ବା ମୋତେ ଜ୍ଞାତ ହେବ, ତାହାକୁ ଏପରି ମନ୍ତ୍ରୀ ରୂପେ ମୋର କର୍ତ୍ତବ୍ୟ ସମୁଚିତ ନିର୍ବାହ ନିମିତ୍ତ ଯେପରି ଆବଶ୍ୟକ ହେବ, ତତ୍ ଭିନ୍ନ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବେ କୌଣସି ବ୍ୟକ୍ତି ବା ବ୍ୟକ୍ତିମାନଙ୍କୁ ଜଣାଇବି ନାହିଁ ବା ପ୍ରକଟ କରିବି ନାହିଁ। ଶ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ମୁଁ ମୁଁ ଶ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଈଶ୍ୱରଙ୍କ ନାମରେ ଶପଥ କରୁଅଛି ଯେ ମୁଁ ବିଧି ଦ୍ୱାରା ପ୍ରତିଷ୍ଠିତ ଭାରତର ସମ୍ବିଧାନ ପ୍ରତି ଶ୍ରଦ୍ଧା ଓ ନିଷ୍ଠା ରଖିବି, ଭାରତର ସାର୍ବଭୌମତ୍ୱ ଓ ଅଖଣ୍ଡତା ରକ୍ଷା କରିବି। ଓଡ଼ିଶା ରାଜ୍ୟର ମନ୍ତ୍ରୀ ରୂପେ ମୋର କର୍ତ୍ତବ୍ୟ ଶ୍ରଦ୍ଧା ଓ ଶୁଦ୍ଧ ଅନ୍ତଃକରଣରେ ନିର୍ବାହ କରିବି ଏବଂ ବିନା ଭୟ ବା ପକ୍ଷପାତିତାରେ, ବିନା ଅନୁରାଗ ବା ଦ୍ୱେଷରେ ସବୁ ପ୍ରକାର ଲୋକଙ୍କ ପ୍ରତି ସମ୍ବିଧାନ ଓ ବିଧି ଅନୁସାରେ ନ୍ୟାୟ କରିବି। ମୁଁ ଶ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଈଶ୍ୱରଙ୍କ ନାମରେ ଶପଥ କରୁଅଛି ଯେ ଯେଉଁ ବିଷୟ ରାଜ୍ୟର ମନ୍ତ୍ରୀ ରୂପେ ମୋର ବିଚାରକୁ ଅଣାଯିବ ବା ମୋତେ ଜ୍ଞାତ ହେବ, ତାହା ଏପରି ମନ୍ତ୍ରୀ ରୂପେ ମୋର କର୍ତ୍ତବ୍ୟ ସମୁଚିତ ନିର୍ବାହ ନିମିତ୍ତ ଯେପରି ଆବଶ୍ୟକ ହେବ, ତତ୍ ଭିନ୍ନ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବେ କୌଣସି ବ୍ୟକ୍ତି ବା ବ୍ୟକ୍ତିମାନଙ୍କୁ ଜଣାଇବି ନାହିଁ ବା ପ୍ରକଟ କରିବି ନାହିଁ। ଶ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ମୁଁ ମୁଁ ଶ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଈଶ୍ୱରଙ୍କ ନାମରେ ଶପଥ କରୁଅଛି ଯେ ମୁଁ ବିଧି ଦ୍ୱାରା ପ୍ରତିଷ୍ଠିତ ଭାରତର ସମ୍ବିଧାନ ପ୍ରତି ଶ୍ରଦ୍ଧା ଶପଥ କରୁଅଛି ଯେ ଯେଉଁ ବିଷୟ ରାଜ୍ୟର ମନ୍ତ୍ରୀ ରୂପେ ମୋର ବିଚାରକୁ ଅଣାଯିବ ବା ମୋତେ ଜ୍ଞାତ ହେବ, ତାହାକୁ ଏପରି ମନ୍ତ୍ରୀ ରୂପେ ମୋର କର୍ତ୍ତବ୍ୟର ସମୁଚିତ ନିର୍ବାହନ ନିମିତ୍ତ ଯେପରି ଆବଶ୍ୟକ ହେବ, ତତ୍ ଭିନ୍ନ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବେ କୌଣସି ବ୍ୟକ୍ତି ବା ବ୍ୟକ୍ତିମାନଙ୍କୁ ଜଣାଇବି ନାହିଁ ବା ପ୍ରକଟ କରିବି ନାହିଁ। ଡକ୍ଟର ମୁକେଶ ମହାଲିଙ୍ଗ। ମୁଁ ଡକ୍ଟର ମୁକେଶ ମହାଲିଙ୍ଗ ଈଶ୍ୱରଙ୍କ ନାମରେ ଶପଥ କରୁଛି ଯେ ମୁଁ ବିଧି ଦ୍ୱାରା ପ୍ରତିଷ୍ଠିତ ଭାରତର ସମ୍ବିଧାନ ପ୍ରତି ଶ୍ରଦ୍ଧା ଓ ନିଷ୍ଠା ରଖିବି, ଭାରତର ସାର୍ବଭୌମତ୍ୱ ଓ ଅଖଣ୍ଡତା ରକ୍ଷା କରିବି। ଓଡ଼ିଶା ରାଜ୍ୟର ମନ୍ତ୍ରୀ ରୂପେ ମୋର କର୍ତ୍ତବ୍ୟ ଶ୍ରଦ୍ଧା ଓ ଶୁଦ୍ଧ ଅନ୍ତଃକରଣରେ ନିର୍ବାହ କରିବି ଏବଂ ବିନା ଭୟ ବା ପକ୍ଷପାତରେ, ବିନା ଅନୁରାଗ ଓ ଦ୍ୱେଷରେ ସବୁ ପ୍ରକାର ଲୋକଙ୍କ ପ୍ରତି ସମ୍ବିଧାନ ଓ ବିଧି ଅନୁସାରେ ନ୍ୟାୟ କରିବି। ଡକ୍ଟର ମୁକେଶ ମହାଲିଙ୍ଗ ଈଶ୍ୱରଙ୍କ ନାମରେ ଶପଥ କରୁଛି ଯେ ଯେଉଁ ବିଷୟ ରାଜ୍ୟର ମନ୍ତ୍ରୀ ରୂପେ ମୋର ବିଚାରକୁ ଅଣାଯିବ ବା ମୋତେ ଜ୍ଞାତ ହେବ, ତାହାକୁ ଏପରି ମନ୍ତ୍ରୀ ରୂପେ ମୋର କର୍ତ୍ତବ୍ୟର ସମୁଚିତ ନିର୍ବାହ ନିମିତ୍ତ ଯେପରି ଆବଶ୍ୟକ ହେବ, ତତ୍ ଭିନ୍ନ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବେ କୌଣସି ବ୍ୟକ୍ତି ବା ବ୍ୟକ୍ତିମାନଙ୍କୁ ଜଣାଇବି ନାହିଁ ବା ପ୍ରକଟ କରିବି ନାହିଁ। ଶ୍ରୀ ବିଭୂତି ଭୂଷଣ ଜେନା। ମୁଁ ବିଭୂତି ଭୂଷଣ ଜେନା ଈଶ୍ୱରଙ୍କ ନାମରେ ଶପଥ କରୁଅଛି ଯେ ମୁଁ ବିଧି ଦ୍ୱାରା ପ୍ରତିଷ୍ଠିତ ଭାରତର ସମ୍ବିଧାନ ପ୍ରତି ଶ୍ରଦ୍ଧା ଓ ନିଷ୍ଠା ରଖିବି, ଭାରତର ସାର୍ବଭୌମତ୍ୱ ଓ ଅଖଣ୍ଡତା ରକ୍ଷା କରିବି, ଓଡ଼ିଶା ରାଜ୍ୟର ମନ୍ତ୍ରୀ ରୂପେ ମୋର କର୍ତ୍ତବ୍ୟ ଶ୍ରଦ୍ଧା ଓ ଶୁଦ୍ଧ ଅନ୍ତଃକରଣରେ ନିର୍ବାହ କରିବି ଏବଂ ବିନା ଭୟ ବା ପକ୍ଷପାତରେ, ବିନା ଅନୁରାଗ ବା ଦ୍ୱେଷରେ ସବୁ ପ୍ରକାର ଲୋକଙ୍କ ପ୍ରତି ସମ୍ବିଧାନ ଓ ବିଧି ଅନୁସାରେ ନ୍ୟାୟ କରିବି। ମୁଁ ଶ୍ରୀ ବିଭୂତି ଭୂଷଣ ଜେନା ଈଶ୍ୱରଙ୍କ ନାମରେ ଶପଥ କରୁଅଛି ଯେ ଯେଉଁ ବିଷୟ ରାଜ୍ୟର ମନ୍ତ୍ରୀ ରୂପେ ମୋର ବିଚାରକୁ ଅଣାଯିବ ବା ମୋତେ ଜ୍ଞାତ ହେବ, ତାକୁ ଏପରି ମନ୍ତ୍ରୀ ରୂପେ ମୋର କର୍ତ୍ତବ୍ୟର ସମୁଚିତ ନିର୍ବାହ ନିମିତ୍ତ ଯେପରି ଆବଶ୍ୟକ ହେବ, ତଦ୍ଭିନ୍ନ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବେ କୌଣସି ବ୍ୟକ୍ତି ବା ବ୍ୟକ୍ତିମାନଙ୍କୁ ଜଣାଇବି ନାହିଁ ବା ପ୍ରକଟ କରିବି ନାହିଁ। ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର। ମୁଁ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ଈଶ୍ୱରଙ୍କ ନାମରେ ଶପଥ କରୁଅଛି ଯେ ମୁଁ ବିଧି ଦ୍ୱାରା ପ୍ରତିଷ୍ଠିତ ଭାରତର ସମ୍ବିଧାନ ପ୍ରତି ଶ୍ରଦ୍ଧା ଓ ନିଷ୍ଠା ରଖିବି, ଭାରତର ସାର୍ବଭୌମତ୍ୱ ଓ ଅଖଣ୍ଡତା ରକ୍ଷା କରିବି, ଓଡ଼ିଶା ରାଜ୍ୟର ମନ୍ତ୍ରୀ ରୂପେ ମୋର କର୍ତ୍ତବ୍ୟ ଶ୍ରଦ୍ଧା ଓ ଶୁଦ୍ଧ ଅନ୍ତଃକରଣରେ ନିର୍ବାହ କରିବି ଏବଂ ବିନା ଭୟ ବା ପକ୍ଷପାତିତାରେ, ବିନା ଅନୁରାଗ ବା ଦେଶରେ ସବୁ ପ୍ରକାରର ଲୋକଙ୍କ ପ୍ରତି ସମ୍ବିଧାନ ଓ ବିଧି ଅନୁସାରେ ନ୍ୟାୟ କରିବି। ମୁଁ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ଈଶ୍ୱରଙ୍କ ନାମରେ ଶପଥ କରୁଛି ଯେ ଯେଉଁ ବିଷୟ ରାଜ୍ୟର ମନ୍ତ୍ରୀ ରୂପେ ମୋର ବିଚାରକୁ ଅଣାଯିବ ବା ମୋତେ ଜ୍ଞାତ ହେବ, ତାହାକୁ ଏପରି ମନ୍ତ୍ରୀ ରୂପେ ମୋର କର୍ତ୍ତବ୍ୟର ସମୁଚିତ ନିର୍ବାହ ନିମିତ୍ତ ଯେପରି ଆବଶ୍ୟକ ହେବ, ତଦ୍ଭିନ୍ନ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ କୌଣସି ବ୍ୟକ୍ତି ବା ବ୍ୟକ୍ତିମାନଙ୍କୁ ଜଣାଇବି ନାହିଁ ବା ପ୍ରକଟ କରିବି ନାହିଁ। ରାଷ୍ଟ୍ରମନ୍ତ୍ରୀ ସ୍ୱାଧୀନ ଶ୍ରୀ ଗଣେଶ ରାମ ସିଂହ ଖୁଣ୍ଟିଆ। ମୁଁ ଗଣେଶ ରାମ ସିଂ ଖୁଣ୍ଟିଆ ଈଶ୍ୱରଙ୍କ ନାମରେ ଶପଥ କରୁଅଛି ଯେ ମୁଁ ବିଧି ଦ୍ୱାରା ପ୍ରତିଷ୍ଠିତ ଭାରତର ସମ୍ବିଧାନ ପ୍ରତି ଶ୍ରଦ୍ଧା ଓ ନିଷ୍ଠା ରଖିବି, ଭାରତର ସାର୍ବଭୌମତ୍ୱ ଓ ଅଖଣ୍ଡତା ରକ୍ଷା କରିବି। ଓଡ଼ିଶା ରାଜ୍ୟର ମନ୍ତ୍ରୀ ରୂପେ ମୋର କର୍ତ୍ତବ୍ୟ ଶ୍ରଦ୍ଧା ଓ ଶୁଦ୍ଧ ଅନ୍ତଃକରଣରେ ନିର୍ବାହ କରିବି ଏବଂ ବିନା ଭୟ ବା ପକ୍ଷପାତରେ, ବିନା ଅନୁରାଗ ବା ଦ୍ୱେଷରେ ସବୁ ପ୍ରକାର ଲୋକଙ୍କ ପ୍ରତି ସମ୍ବିଧାନ ଓ ବିଧି ଅନୁସାରେ ନ୍ୟାୟ କରିବି। ମୁଁ ଗଣେଶ ରାମ ସିଂ ଖୁଣ୍ଟିଆ ଈଶ୍ୱରଙ୍କ ନାମରେ ଶପଥ କରୁଅଛି ଯେ ଯେଉଁ ବିଷୟ ରାଜ୍ୟର ମନ୍ତ୍ରୀ ରୂପେ ମୋର ବିଚାରକୁ ଅଣାଯିବ ବା ମୋତେ ଜ୍ଞାତ ହେବ, ତାକୁ ଏପରି ମନ୍ତ୍ରୀ ରୂପେ ମୋର କର୍ତ୍ତବ୍ୟ ସମୁଚିତ ନିର୍ବାହ ନିମିତ୍ତ ଯେପରି ଆବଶ୍ୟକ ହେବ, ତତ୍ ଭିନ୍ନ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ କୌଣସି ବ୍ୟକ୍ତି ବା ବ୍ୟକ୍ତିମାନଙ୍କୁ ଜଣେଇବି ନାହିଁ ବା ପ୍ରକଟ କରିବି ନାହିଁ। ଶ୍ରୀ ସୂର୍ଯ୍ୟବଂଶୀ ସୁରଜ। ମୁଁ ଶ୍ରୀ ସୂର୍ଯ୍ୟବଂଶୀ ସୁରଜ ଈଶ୍ୱରଙ୍କ ନାମରେ ଶପଥ କରୁଅଛି ଯେ ମୁଁ ବିଧି ଦ୍ୱାରା ପ୍ରତିଷ୍ଠିତ ଭାରତର ସମ୍ବିଧାନ ପ୍ରତି ଶ୍ରଦ୍ଧା ଓ ନିଷ୍ଠା ରଖିବି, ଭାରତର ସାର୍ବଭୌମତ୍ୱ ଓ ଅଖଣ୍ଡତା ରକ୍ଷା କରିବି। ଓଡ଼ିଶା ରାଜ୍ୟର ମନ୍ତ୍ରୀ ରୂପେ ମୋର କର୍ତ୍ତବ୍ୟ ଶ୍ରଦ୍ଧା ଓ ଶୁଦ୍ଧ ଅନ୍ତଃକରଣରେ ନିର୍ବାହ କରିବି ଏବଂ ବିନା ଭୟ ବା ପକ୍ଷପାତରେ, ବିନା ଅନୁରାଗ ବା ଦ୍ୱେଷରେ ସବୁ ପ୍ରକାର ଲୋକଙ୍କ ପ୍ରତି ସମ୍ବିଧାନ ଓ ବିଧି ଅନୁସାରେ ନ୍ୟାୟ କରିବି। ମୁଁ ସୂର୍ଯ୍ୟବଂଶୀ ସୁରଜ ଈଶ୍ୱରଙ୍କ ନାମରେ ଶପଥ କରୁଅଛି ଯେ ଯେଉଁ ବିଷୟ ରାଜ୍ୟର ମନ୍ତ୍ରୀ ରୂପେ ମୋର ବିଚାରକୁ ଅଣାଯିବ ବା ମୋତେ ଜ୍ଞାତ ହେବ, ତାହାକୁ ଏପରି ମନ୍ତ୍ରୀ ରୂପେ ମୋର କର୍ତ୍ତବ୍ୟର ସମୁଚିତ ନିର୍ବାହ ନିମିତ୍ତ ଯେପରି ଆବଶ୍ୟକ ହେବ, ତତ୍ ଭିନ୍ନ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ କୌଣସି ବ୍ୟକ୍ତି ବା ବ୍ୟକ୍ତିମାନଙ୍କୁ ଜଣେଇବି ନାହିଁ ବା ପ୍ରକଟ କରିବି ନାହିଁ। ଶ୍ରୀ ପ୍ରଦୀପ ବଳ ସାମନ୍ତ। ମୁଁ ଶ୍ରୀ ପ୍ରଦୀପ ବଳ ସାମନ୍ତ ଈଶ୍ୱରଙ୍କ ନାମରେ ଶପଥ କରୁଅଛି ଯେ ମୁଁ ବିଧି ଦ୍ୱାରା ପ୍ରତିଷ୍ଠିତ ଭାରତର ସମ୍ବିଧାନ ପ୍ରତି ଶ୍ରଦ୍ଧା ଓ ନିଷ୍ଠା ରଖିବି, ଭାରତର ସାର୍ବଭୌମତ୍ୱ ଓ ଅଖଣ୍ଡତା ରକ୍ଷା କରିବି। ଓଡ଼ିଶା ରାଜ୍ୟର ମନ୍ତ୍ରୀ ରୂପେ ମୋର କର୍ତ୍ତବ୍ୟ ଶ୍ରଦ୍ଧା ଓ ଶୁଦ୍ଧ ଅନ୍ତଃକରଣରେ ନିର୍ବାହ କରିବି ଏବଂ ବିନା ଭୟ ବା ପକ୍ଷପାତରେ, ବିନା ଅନୁରାଗ ବା ଦ୍ୱେଷରେ ସବୁ ପ୍ରକାର ଲୋକଙ୍କ ପ୍ରତି ସମ୍ବିଧାନ ଓ ବିଧି ଅନୁସାରେ ନ୍ୟାୟ ପ୍ରଦାନ କରିବି। ମୁଁ ଶ୍ରୀ ପ୍ରଦୀପ ବଳ ସାମନ୍ତ ଈଶ୍ୱରଙ୍କ ନାମରେ ଶପଥ କରୁଅଛି ଯେ ଯେଉଁ ବିଷୟ ରାଜ୍ୟର ମନ୍ତ୍ରୀ ରୂପେ ମୋର ବିଚାରକୁ ଅଣାଯିବ ବା ମୋତେ ଜ୍ଞାତ ହେବ, ତାହାକୁ ଏପରି ମନ୍ତ୍ରୀ ରୂପେ ମୋର କର୍ତ୍ତବ୍ୟର ସମୁଚିତ ନିର୍ବାହ ନିମିତ୍ତ ଯେପରି ଆବଶ୍ୟକ ହେବ, ତଦ୍ ଭିନ୍ନ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବେ କୌଣସି ବ୍ୟକ୍ତି ବା ବ୍ୟକ୍ତିମାନଙ୍କୁ ଜଣାଇବି ନାହିଁ ବା ପ୍ରକଟ କରିବି ନାହିଁ। ଗୋକୁଳାନନ୍ଦ ମଲ୍ଲିକ। ମୁଁ ଶ୍ରୀ ଗୋକୁଳାନନ୍ଦ ମଲ୍ଲିକ ଈଶ୍ୱରଙ୍କ ନାମରେ ଶପଥ କରୁଛି ଯେ ମୁଁ ବିଧି ଦ୍ୱାରା ପ୍ରତିଷ୍ଠିତ ଭାରତର ସମ୍ବିଧାନ ପ୍ରତି ଶ୍ରଦ୍ଧା ଓ ନିଷ୍ଠା ରଖିବି, ଭାରତର ସାର୍ବଭୌମ୍ୟ ଏବଂ ଅଖଣ୍ଡତା ରକ୍ଷା କରିବି। ଓଡ଼ିଶା ରାଜ୍ୟର ମନ୍ତ୍ରୀ ରୂପେ ମୋର କର୍ତ୍ତବ୍ୟ ଶ୍ରଦ୍ଧା ଓ ଶୁଦ୍ଧ ଅନ୍ତଃକରଣରେ ନିର୍ବାହ କରିବି ଏବଂ ବିନା ଭୟ ବା ପକ୍ଷପାତରେ, ବିନା ଅନୁରାଗ ବା ଦ୍ୱେଷରେ ସବୁ ପ୍ରକାର ଲୋକଙ୍କ ପ୍ରତି ସମ୍ବିଧାନ ଓ ବିଧି ଅନୁସାରେ ନ୍ୟାୟ କରିବି। ମୁଁ ଶ୍ରୀ ଗୋକୁଳାନନ୍ଦ ମଲ୍ଲିକ ଈଶ୍ୱରଙ୍କ ନାମରେ ଶପଥ କରୁଛି ଯେ ଯେଉଁ ବିଷୟ ରାଜ୍ୟର ମନ୍ତ୍ରୀ ରୂପେ ମୋର ବିଚାରକୁ ଅଣାଯିବ ବା ମୋତେ ଜ୍ଞାତ ହେବ, ତାହାର ଏପରି ମନ୍ତ୍ରୀ ରୂପେ ମୋର କର୍ତ୍ତବ୍ୟ ସମୁଚିତ ନିର୍ବାହ ନିମିତ୍ତ ଯେପରି ଆବଶ୍ୟକ ହେବ, ତତ୍ଭିନ୍ନ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ କୌଣସି ବ୍ୟକ୍ତି ବା ବ୍ୟକ୍ତିମାନଙ୍କୁ ଜଣାଇବି ନାହିଁ ବା ପ୍ରକଟ କରିବି ନାହିଁ। ଶ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ। ମୁଁ ଶ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ ଈଶ୍ୱରଙ୍କ ନାମରେ ଶପଥ କରୁଅଛି ଯେ ମୁଁ ବିଧି ଦ୍ୱାରା ପ୍ରତିଷ୍ଠିତ ଭାରତର ସମ୍ବିଧାନ ପ୍ରତି ଶ୍ରଦ୍ଧା ଓ ନିଷ୍ଠା ରଖିବି, ଭାରତର ସାର୍ବଭୌମତ୍ୱ ଓ ଅଖଣ୍ଡତା ରକ୍ଷା କରିବି। ଓଡ଼ିଶା ରାଜ୍ୟର ମନ୍ତ୍ରୀ ରୂପେ ମୋର କର୍ତ୍ତବ୍ୟ ଶ୍ରଦ୍ଧା ଓ ଶୁଦ୍ଧ ଅନ୍ତଃକରଣରେ ନିର୍ବାହ କରିବି ଏବଂ ବିନା ଭୟ ଓ ପକ୍ଷପାତରେ, ବିନା ଅନୁରାଗ ଓ ଦେଶରେ ସବୁ ପ୍ରକାର ଲୋକଙ୍କ ପ୍ରତି ସମ୍ବିଧାନ ଓ ବିଧି ଅନୁସାରେ ନ୍ୟାୟ କରିବି। ମୁଁ ଶ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ ଈଶ୍ୱରଙ୍କ ନାମରେ ଶପଥ କରୁଅଛି ଯେ ଯେଉଁ ବିଷୟ ରାଜ୍ୟର ମନ୍ତ୍ରୀ ରୂପେ ମୋର ବିଚାରକୁ ଅଣାଯିବ ବା ମୋତେ ଜ୍ଞାତ ହେବ, ତାହାକୁ ଏପରି ମନ୍ତ୍ରୀ ରୂପେ ମୋର କର୍ତ୍ତବ୍ୟର ସମୁଚିତ ନିର୍ବାହ ନିମିତ୍ତ ଯେପରି ଆବଶ୍ୟକ ହେବ, ତତ୍ଭିନ୍ନ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ କୌଣସି ବ୍ୟକ୍ତି ବା ବ୍ୟକ୍ତିମାନଙ୍କୁ ଜଣାଇବି ନାହିଁ ବା ପ୍ରକଟ କରିବି ନାହିଁ। ଶ୍ରୀମାନ, କାର୍ଯ୍ୟକ୍ରମକୁ ସମାପ୍ତ କରିବା ପାଇଁ ଆପଣଙ୍କ ଅନୁମତି କାମନା କରୁଛି। କାର୍ଯ୍ୟକ୍ରମ ସମାପ୍ତ ଘୋଷଣା କରାଗଲା। Hello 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 Majhi. ବହୁ ବରେଣ୍ୟ ଅତିଥିଙ୍କର ଉପସ୍ଥିତି ଏହି ଶପଥ ଗ୍ରହଣ ଉତ୍ସବକୁ ଆହୁରି ମହିମା ମଣ୍ଡିତ କରିଛି, ଗରିମାମୟ କରିଛି ଏବଂ ଓଡ଼ିଶାବାସୀଙ୍କୁ ବିଶେଷ ଭାବରେ ଉତ୍ସାହିତ କରିଛି। ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁଭଳି ଭାବରେ ଓଡ଼ିଶାକୁ ଭଲ ପାଇବା ଦେଇଛନ୍ତି, ଓଡ଼ିଶାବାସୀଙ୍କ ପ୍ରତି ତାଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଆଶୀର୍ବାଦ ଦେଇଛନ୍ତି, ସେଥିପାଇଁ ଓଡ଼ିଶାବାସୀ ତାଙ୍କ ନିକଟରେ କୃତଜ୍ଞ। ଏହି ଅବସରରେ ସମସ୍ତ ମଞ୍ଚାସୀନ ବରେଣ୍ୟ ଅତିଥିମାନଙ୍କୁ ଓଡ଼ିଶା ସରକାରଙ୍କ ତରଫରୁ ଆମେ କୃତଜ୍ଞତା ଅର୍ପଣ କରୁଛୁ ଏବଂ ଆପଣମାନଙ୍କର ମହାର୍ଘ୍ୟ ଉପସ୍ଥିତି, ବହୁ ସଂଖ୍ୟାରେ ଆପଣମାନେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରରୁ ଏ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି, ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛୁ, ଶୁଭେଚ୍ଛା ଜଣାଉଛୁ ଏବଂ କୃତଜ୍ଞତା ଅର୍ପଣ କରୁଛୁ। ତା ସହିତ ଏ କାର୍ଯ୍ୟକ୍ରମକୁ ସିଧା ପ୍ରସାରଣ ଜରିଆରେ ଦେଖୁଥିବା ଓଡ଼ିଶାର ଲକ୍ଷ ଲକ୍ଷ ଓଡ଼ିଆ ଭାଇ ଭଉଣୀଙ୍କୁ ଆଜିର ଦିନରେ ଆମେ ଅଭିନନ୍ଦନ ଜଣାଉଛୁ, କୃତଜ୍ଞତା ଅର୍ପଣ କରୁଛୁ। ସମସ୍ତଙ୍କର ଉପସ୍ଥିତି ଆଜିର ଏହି ଶପଥ ଗ୍ରହଣ ସମାରୋହକୁ ଭବ୍ୟ ଏବଂ ଗୌରବାନ୍ୱିତ କରିଛି। ସେଥିପାଇଁ ପୁଣି ଥରେ ଆପଣମାନଙ୍କୁ ସମସ୍ତଙ୍କୁ ଆମେ କୃତଜ୍ଞତା ଜଣାଇ ଆପଣମାନଙ୍କ ନିକଟରୁ ବିଦାୟ ନେଉଛୁ। ନମସ୍କାର। ବନ୍ଦେ ଉତ୍କଳ ଜନନୀ।